ହେଉଛି ଗଜପତି ଜିଲ୍ଲା କାଶୀନଗର ପାଞ୍ଚ ନମ୍ବର ୱାର୍ଡରେ ବସବାସ କରୁଥିବା ପୋଲାକି ସଞ୍ଜୀବ ରାଓଙ୍କ ବାସଗୃହ। ଏତେ ସୁନ୍ଦର ଘର ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। ଗଜପତି ପରି ଦୁର୍ଗମ ଅଞ୍ଚଳରେ ଏତେ ସୁନ୍ଦର ଘର କିପରି ନିର୍ମାଣ ହୋଇଛି? ପୋଲାକିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ କରାଯିବା ପାଇଁ ସୁଯୋଗ ଦେଇଛି। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ସୁନ୍ଦର ଘରକୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର କରିବା ପାଇଁ ମନୋନୀତ ହୋଇଛନ୍ତି। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ଗଜପତି ଜିଲ୍ଲା କାଶୀନଗର ଗ୍ରାମରୁ ପୋଲାକି ସଞ୍ଜୀବ ରାଓଙ୍କ ଘର ରହିଛି। ଏହି ଯୋଜନାର 2 ଲକ୍ଷ ଅର୍ଥରାଶି ସହାୟତାରେ ବର୍ତ୍ତମାନ ଏକ ସୁନ୍ଦର ଘର ନିର୍ମାଣ କରିଛନ୍ତି। ବର୍ତ୍ତମାନ ସେ ଏହି ଘର ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ପୁରସ୍କାର ଆହ୍ୱାନକୁ ନେଇ ବହୁତ ଖୁସି ଥିବା କହିଛନ୍ତି। ଏନେଇ ନିର୍ବାହୀ ଅଧିକାରୀ ହିତାଧିକାରୀ ସଞ୍ଜୀବଙ୍କୁ ବହୁ ପ୍ରଶଂସା କରିବା ସହ ଅନ୍ୟ ହିତାଧିକାରୀମାନଙ୍କୁ ସେ ଜଣେ ଆଦର୍ଶ ପାଲଟିଥିବା କହିଛନ୍ତି। ଆମ ବହୁତ ଖୁସି ଲାଗୁଛି। ଏ କାଶୀନଗର ବଣ ଅଞ୍ଚଳରେ ଘର ହେବାର ଆମ ସମସ୍ତେ ଫ୍ୟାମିଲି ସବୁ ଆମେ ଖୁସିରେ ଅଛୁ। ଏଜୁକେଟିଭ୍ ଅଫିସର ଆମକୁ ଜଣାଇଲେ ଏ ଟୋଟାଲ ଓଡ଼ିଶାରେ ଆପଣଙ୍କର ତିନି ଜଣର ଗୋଟିଏ ନାଁ ରହିଛି, ତୁମର ଘର ସୁନ୍ଦର ଅଛି ବୋଲିକି ମୋତେ ଖବର ଆସିଲା, ମୁଁ ବେଶୀ ଖୁସି ହେଲି। ଆମ କାଶୀନଗରର ଜଣେ ହିତାଧିକାରୀ ଯିଏ ହେଉଛନ୍ତି ପୋଲାକି ସଞ୍ଜୀବ ରାଓ, ତାଙ୍କୁ ବେଷ୍ଟ ହାଉସ୍ କାଟାଗୋରୀରେ ତାଙ୍କୁ ପୁରସ୍କାର ଦେବା ପାଇଁ ତାଙ୍କର ଚୟନ କରାଯାଇଛି। ଏଇଟା ଆମ ପାଇଁ ଅତି ଆନନ୍ଦର କଥା। ଆମ ପାଇଁକି ତାଙ୍କର ଆଗକୁ ଗୋଟେ କଚା ଘର ଥିଲା, ଚାଳ ଘର ଥିଲା। ଏବେ ଏଇ ଘରଟି ହେବା ପରେ ସେ ବହୁତ ସୁନ୍ଦର ଭାବରେ ଘରଟି କମ୍ପ୍ଲିଟ୍ କରିଛନ୍ତି ଏବଂ ତାଙ୍କ ପରିବାର ସହିତ ବହୁତ ଖୁସିରେ ଅଛନ୍ତି। ସେହିପରି ଓଡ଼ିଶାରେ ଅନ୍ୟ ଦୁଇ ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବେ। ଏ ହେଉଛନ୍ତି କଟକ ଜିଲ୍ଲା ଚୌଦ୍ୱାର ପୌର ପରିଷଦର 6 ନମ୍ବର ୱାର୍ଡର ପାବନ ଖିଲାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ ନିଜ ଘର କାନ୍ଥରେ ସଚେତନତା ବାର୍ତ୍ତା ଆଙ୍କି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବାକୁ ଯାଉଛନ୍ତି। ସେହିପରି ଧାମନଗର ଏନ୍ଏସ୍ସି ଅନ୍ତର୍ଗତ ହବିବନଗର ଅଞ୍ଚଳର ବାଇନ ଜେନାଙ୍କୁ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କୃତ ହେବା ଖବର ଶୁଣି ଆବାସ ଯୋଜନା ହିତାଧିକାରୀ ବାଇନ ଜେନାଙ୍କ ସହ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ ହୋଇଛନ୍ତି। ଯେଉଁ ଚାଳ ଛପର ଥିଲା ସେ ଚାଳ ଛପର ଭାଙ୍ଗିନୁ, ଭାଙ୍ଗିକି ଟମ୍ବୁ ଭଳିଆ ଟାଣିକି ସେଠି ରହିଲୁ। 4 ମାସ ପୁନ୍ତା ରହିଲୁ, ଘର ଯେମିତି ଫିଟିଂ ହେଇଗଲା ସେଇଠୁ ଯାଇ ସେ ଘରେ ବର୍ତ୍ତମାନ ଅଛୁ, ବହୁତ ଖୁସିର ବି ଅଛୁ। ଗଭର୍ଣ୍ଣମେଣ୍ଟ ଘର ଦେଲା ବହୁତ, ଆମେ ଯେଉଁ ସଂସ୍ଥାର ଥିନୁ ଏମିତି କେହି ବି ଦୁନିଆର ରହିବେନି। ବାପା ଚାଲିଲା ପରେ ଘର ଏମିତି ତାପରେ ହେଲା, ଏଇ ଚିତ୍ର ଫୁଲ ହେଲା ଆମର, ହେଲା ଭିତରେ ଛୁଆ ବି ମନା କରିଥିଲା, ଆମେ ସେଠୁ କହିଲୁ ହଉ, ସେ କହୁଛୁ ଏଇନା ବଢ଼ିଆ ବହୁତ ଖୁସି ଅଛୁ। ସେଠି ଫୁଲ ପାଇଁ ଆମର ଟିଭିରେ ଆସି ନ୍ୟୁଜ୍ରେ ଦେଇଥିଲା ବାପାଙ୍କ ନାଁ, ଏମିତି ସବୁ ଦେଖିଛି ପେପର୍ରେ ଦେଇଛି, ଏଇଭଳିଆ ସବୁ ହେଇଛି ଆଉ। ଅନେକ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ସହାୟକ ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ବର୍ଷା ଖରା ଏବଂ ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରୁଛି। ଗଜପତିରୁ ଜିତେନ୍ଦ୍ର ବାରିକ, କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁ ଏବଂ ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।